ମୋହନ ଚରଣ ମାଝୀ ମହୋଦୟଙ୍କର 2 ବର୍ଷ ପୂର୍ତ୍ତି ହେଇଥିବା ଏ ସରକାର ଅନେକ ଆଉଟରିଚ୍ କାର୍ଯ୍ୟକ୍ରମ କରୁଛି, ଯେଉଁଥିରେ ଖବରଦାତା ସମ୍ମିଳନୀ ଜିଲ୍ଲା ସ୍ତରକୁ ଯାଇକି, ଯେଉଁ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀମାନେ, ଯେଉଁ ଜିଲ୍ଲା ତାଙ୍କୁ ଏଲୋକେସନ୍ ହେଇଛି, ସେଠାକୁ ଯାଇକି ଖବରଦାତା ସମ୍ମିଳନୀ କରୁଛନ୍ତି। ଏ 2 ବର୍ଷ ଭିତରେ ଏବଂ କେନ୍ଦ୍ରରେ 12 ବର୍ଷ ଭିତରେ ଯେଉଁ ଯେଉଁ ଯୋଜନା ଗୁଡ଼ିକ, ଯେଉଁ ଯେଉଁ ପଦକ୍ଷେପ ଗୁଡ଼ିକ ବିକାଶର ଧାରାକୁ ସାରା ଭାରତରେ ଏବଂ ସାରା ଓଡ଼ିଶାରେ ପ୍ରବାହ କରିଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏ 2 ବର୍ଷର ସରକାର ଓ କେନ୍ଦ୍ରରେ 12 ବର୍ଷର ସରକାର କ'ଣ କ'ଣ କରିଛନ୍ତି, ସେ ସମ୍ପର୍କରେ ମୁଁ ଯଦି କହିବି, ଭିତ୍ତିଭୂମି ବିକାଶରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗ୍ରାମ୍ୟ ଉନ୍ନୟନ ବିଭାଗ 322 କୋଟି ଟଙ୍କାର ପ୍ରକଳ୍ପ ସଫଳତାର ସହିତ କାର୍ଯ୍ୟକାରୀ କରୁଛନ୍ତି ଏବଂ ପୂର୍ତ୍ତ ବିଭାଗ ମଧ୍ୟ 300 କୋଟି ଟଙ୍କାର ରାସ୍ତା ଏବଂ ଅନ୍ୟାନ୍ୟ ସେତୁ, କୋଠାବାଡ଼ି, ଏ ଭିତ୍ତିଭୂମି ଜନିତ ନିର୍ମାଣ କାର୍ଯ୍ୟକୁ ମଧ୍ୟ ସେ ତ୍ୱରାନ୍ୱିତ କରୁଛନ୍ତି। ସେହିଭଳି ଭାବରେ ଜଳସେଚନ ଦୃଷ୍ଟିକୋଣରୁ, ଜଳ ନିଷ୍କାସନ ଓ ବନ୍ୟା ନିୟନ୍ତ୍ରଣ ଦୃଷ୍ଟିକୋଣରୁ କେନ୍ଦ୍ରାପଡ଼ା ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ପ୍ରୟୋଗ ରହିଛି। ଇରିଗେସନ ଡିପାର୍ଟମେଣ୍ଟ ଅଧୀନରେ ପାଖାପାଖି 200 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ କିଛି ସମ୍ପୂର୍ଣ୍ଣ ହେଇଛି ଏବଂ କିଛି କାର୍ଯ୍ୟାଧୀନ ମଧ୍ୟ ରହିଛି। ମେଗା ଲିଫ୍ଟ ଇରିଗେସନର ଦୁଇଟି ଯେଉଁ ପ୍ରକଳ୍ପ ରହିଛି, ସେଥିରୁ 88% କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ଲିଫ୍ଟ ଇରିଗେସନ ଅଧୀନରେ 8 କୋଟି 16 ଲକ୍ଷ ଟଙ୍କା ବ୍ୟୟରେ 35ଟି ପ୍ରକଳ୍ପ ମାଧ୍ୟମରେ 748 ହେକ୍ଟର ଜମି ଜଳସେଚିତ ହୋଇପାରିଛି। ଆଳି, ରାଜକନିକା, କର୍ଦ୍ଦପୁର, ପଟ୍ଟାମୁଣ୍ଡେଇ, ରାଜନଗର, ଏଭଳି ଅନେକ ଅଞ୍ଚଳ ଅଛି, ଯେଉଁଥିରେ ପାନୀୟ ଜଳ ସମସ୍ୟା ଗୋଟେ ବଡ଼ ଆହ୍ୱାନ ଭାବରେ ସରକାରଙ୍କ ନିକଟରେ ଉପନୀତ ହେଇଥିଲା। ଆମେ ନୂତନ ସରକାରକୁ ଆସିଲା ପରେ ଇଏ ନିଶ୍ଚିତ ଭାବରେ ଗୋଟେ ଆହ୍ୱାନ ଆମ ପାଇଁ ଥିଲା।